ଦେଲୁ ମାସ୍କ ଦେଲୁ। ତମେ ତ ମାସ୍କ ପିନ୍ଧିଦବ ଲୋକ ଦେଖିବେ କ'ଣ? ହଁ ହଁ ଠିକ୍ କଥା। ପାଖେଇ ଆସିଲାଣି ରଜ, ଧୀରେ ଧୀରେ ଜମିଲାଣି ରଜର ଆସର। କିନ୍ତୁ ଜମାନା ବଦଳି ଯାଇଛି। ଝିଅ ପିଲାମାନେ ଆଜିକାଲି ରଜ ଆଉ ପାଳୁନାହାନ୍ତି ଗାଁ ମାଟିରେ ପୋଡ଼ ପିଠାରେ ରଜ ଦୋଳିରେ କି ରଜ ପାନରେ। ସେମାନେ ରଜ ସେଲିବ୍ରେଟ୍ କରିବାକୁ ଚାହୁଁଛନ୍ତି କୌଣସି ଏକ ଟିଭି ରିଆଲିଟି ଶୋରୁ। ଆଉ ଦେଖାଇବାକୁ ଚାହୁଁଛନ୍ତି ସେମାନଙ୍କର ଜ୍ଞାନ, ବୁଦ୍ଧି, କୌଶଳ, ସୁନ୍ଦରତା, କଳା, ଧଳା, ନୀଳ ଏବଂ ହଳଦିଆ। କିନ୍ତୁ ଆଜି ଆମ ସାଙ୍ଗରେ ଯିଏ ଅଛନ୍ତି ସେ ଓଡ଼ିଶାର ପ୍ରଥମ ରଜରାଣୀର ମୁକୁଟ ହାତେଇଥିଲେ। ଅବଶ୍ୟ ମଝିରେ ସେ ମୁକୁଟ ଚୋରି ହେଇଯାଇଥିଲା, ତାପରେ ବହୁତ ଖୋଜାଖୋଜି ପରେ ଯାଇ ମିଳିଲା। ହଁ ସେ ମୁକୁଟ କଥା ଛାଡ଼ନ୍ତୁ, କିନ୍ତୁ ସେ ସାଉଣ୍ଡ ଅନେକ ପ୍ରଶଂସା। ବହୁତ ସିରିଏଲ୍ ଆଉ ଫିଲ୍ମରେ କାମ କରିବାକୁ ଚେଷ୍ଟା କରୁଥିଲେ। କ'ଣ ହେଲା କେଜାଣି ମୁଁ ତ ସୁରଟ ପଳାଇଥିଲି, ଏଇ 2-4 ଦିନ ହେବ ଆଇଛି। ତାହେଲେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆଉ ତାଙ୍କରି ମୁହଁରୁ ଶୁଣିବା ତାଙ୍କର କିଛି ସ୍ମୃତି, ଅନୁଭୂତି ଏକ୍ସେଟ୍ରା। ମ୍ୟାଡ଼ାମ୍ ଆପଣଙ୍କୁ ସ୍ୱାଗତ। କାଁ ଦିଅ ମ୍ୟାଡ଼ାମ୍? ରୁହ ମୁଁ ଯାଉଛି। बच्चे की जान लोगे क्या म्यूजिक। आर यू श्योर आपण प्रथम रजर राणी? हाँ। हेलो हाय नमस्कार प्रिय दर्शक बंधु। ना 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 जो भॉइस कंफर्ट सही टोन रे कहंतु। अच्छा हौ मैडम गोटे कथा कही खराब हेबेनी, तुम ड्रेस पिंच भारी कदुरजिया देखा जाऊँ। छोट तो आज जर झाड़ा आंठी हेबी, तुम जा जा ड्रेसटा बदल दी आस। कौन मत लंगड़ा करके इंटरव्यू नब ना कौन? हौ हौ व्यस्त हो ना, मुझे बदल दे आउची। कौ शलाटिया को रजर राणी कला ये तो शला खरा दिन कंकी भाई